କରୁଥିଲୁ? ନଡ଼ିଆ ଗଛରୁ ଆମ୍ବ ତୋଳୁଥିଲୁ? ତୁ ଭିଡିଓ କରୁଥିଲୁ? କାହିଁ ଭିଡିଓ କରୁଛୁ? ଖରାଟାରେ ତୋ ଗୋଡା ଥିବ କଳା ପଡିଯିବ। ତୁ କାହିଁ ସେ ଭିଡିଓ କରୁଛୁ? ତୁ ବା ଚାକିରି ଖଣ୍ଡେ କରୁଛୁ, ଛୁଟି ନେଇକି ଗାଁକୁ ଆଇଛୁ, ଘରେ ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହେଇକି ଯିବୁ ନା ସେ ସଜଟା ଛୁଇଁ ହେଇକି ଯିବୁ? ହଉ ଛାଡେ। ମୁଁ କଣ କହୁଥିଲି କହିଲୁ, ସେ ରାଜୁଆଟାକୁ ପଠେଇଥିଲି, କହିଲି ଯେ ବିଲ ବାଟେ ଦେଖି ଦେଇକି ଆସିବ ବୋଲି। ସେ ସକାଳ ପହରୁ ଯାଇଛି, ଏପର୍ଯ୍ୟନ୍ତ ଆସିନି, ବୁଝିଲୁ କି? ତୁ ଗୋଟେ କାମ କରୁନୁ, ତୁ ଥାଇ ଘରେ ଥା, ମୁଁ ଯାଇ ବୁଲି ବାଲିକି ଆଉଛି। ତୁ ଖାଇବାକୁ ଯାଇଥିଲି, ବୋପାଲ 40-30 ଖଣ୍ଡେ ଖାଇ ଦେଇଛି। କି ବେଚେରା ଝାଡାଲୋ, ଖାଲି ବୋହୁ ଦେଲା ମୋ ଲୁଗାପଟା ଯାକ, ଜାଣିଛୁ? ତା ଭାଇ ସେ ମୋର ଗୋଟିଏ ଦିନ ନାତୁଣୀ। ହଉ ହେଲା ଆଉ ତୋ ପାଇଁ ଗୋଟେ କଣ କହିଲୁ, ସେ ଯୋଉ କି କୁକୁଡ଼ା କହିଲୁ, ବନରାଜ କୁକୁଡ଼ା, ତାଠୁ ଗୋଟେ ନେଇ ଆସିବୁ। ତୁ ତାଠୁ କାଟି କୁଟି ଖାଇବୁ ଆଉ ନା। ହଉ ଠିକ ଅଛି। ହେଇ ଗଲା, ଇଏ ବୁଢୀ କୁଆଡେ ଗଲା? କଣ କହିଲ ଆଜି ଗାଁରେ କାହା ଘରେ ଗୋଟେ ନାଟ ଲଗେଇଦବ ଆଉ। ଆ ଘରେ ତା ପାଖରେ, ତାପରେ ଆ ପାଖରେ, ଇଏ ବୁଢୀର ଧନ୍ଦା ଯିବନି। ଏଇଠି ଶୁଣୁ, ସେ ଆସିଲେ ତାକୁ କହିବୁ ବେସର ଫେସର ବାଟିକି ରଖିଥା। ଜେଜ ଯାଇଛନ୍ତି ଗୋଟେ ବନାରସୀ କୁକୁଡ଼ା ଆଣିବେ, ବନାରସୀ କୁକୁଡ଼ା ହେଲା କି, ଆଣିଲେ ତାକୁ କାଟି କୁଟି ଖାଇବା। ହଉ ଯାହାଲୋ, ଦେଖିଲ କେମିତିଆ ଶାଢୀ ଖଣ୍ଡେ ପିନ୍ଧିଛି, କି ସୁନ୍ଦର ଦିପ, ନଜର ଲାଗିଯିବ। ହଉ କୁଆଡେ ଗଲା ସେ ଟୋକାକୁ ମାରି ଦଉଛି। ଏ ବୁଢୀ କୁଆ ଚାଷ ବାସ କୁଆଡେ କଣ ହେଲାଣି? ବାସନ୍ତୀ, ବାସନ୍ତୀ, ମୁଁ ଟିକେ ବିଲ ଆଡେ ଯାଉଛି ହେଲା, ତମେ ରୋଷେଇବାସ କରି ରଖିଥିବ। ମୁଁ ଠିକ ଟାଇମ୍ ଆସିବ, ମତେ ଖୋଜିବନି। ମୁଁ ଯାଉଛି ଟିକେ ବିଲରେ ବୁଲି ଆସେ, କଣ ଆମର ଫସଲ ହେଇଛି। ମୁଁ ଯାଉଛି ବୁଲି ଆସେ। ଆଉ କଣ ଚାଷ ଅଛି ଯାର, କେଡେ ଖୁସି ତାର। ଆରେ ଧନିଆ ଭାଇର ବିଲ ତ, ଶୁଖିକି ଫାଟିକି ଫସଲ ସବୁ ନଷ୍ଟ ହେଇଗଲାଣି। ଇଆର ଦେଖା ନାହିଁ, ଇଏ ଟୋକାଟା ପୁରା ବିଲରେ ଧାନ ରୋଇଦେଇକି ତାସ ଖେଳୁଥିବ, କୁଆଡେ ବଜାର ବୁଲୁଥିବ। ମୁଁ ଜାଣିନି ମୋ ବିଲ କାମ ଦେଖିବାକୁ। ଆରେ ଗୋବର ହାଣିରେ ବିଲ ବି ସେଇ ଅବସ୍ଥା। ହେ ଭଗବାନ, ମୁଁ କଣ କହିବି? ଛାଡ ସେ କଥା, ମୋ ବିଲ ମୁଁ ଟିକେ ଦେଖି ଆସେ ଯାଇକି। ଇଏ ମୋ ଚାଷ କରିଦଉଛନ୍ତି। ଏ କଥା ତ ବିଚାର ନାହିଁ, ଖାଲି ମରିଯିବି, ମରିଗଲେ ସବୁ ସମସ୍ୟାର ସମାଧାନ ହବ। ମୁଁ ଏବେ କଣ ଶୁଣୁ କଣ କରିବୁ? ଆଜି କି ବାର? ମଙ୍ଗଳବାର। ଆଜି ପଞ୍ଚାୟତ ସବୁ ସାର୍ ମାନେ ଆଉଛନ୍ତି। ରିୱା ଜଳଭାଜିଆ ପ୍ରକଳ୍ପର ସାର୍ ମାନେ ସବୁ ଆଜ୍ଞା ମାନେ ଆସୁଛନ୍ତି। ସେଠି ବଡ କାର୍ଯ୍ୟକ୍ରମ କରାଯାଇଛି, ସବୁ ଚାଷବାସ ବିଷୟରେ ବୁଝେଇବେ। ଆଚ୍ଛା, ତୁ ଆମର LRI କାର୍ଡ କରୁଛୁ? ମୁଁ ତ ହଉ ଠିକ ଅଛି, ଏତେ କଥା ଗପିବେନି। ସେ ସାର୍ ମାନେ ସବୁ କଥା ବୁଝେଇଦେବେ। ଯଦି ତତେ ସେ ସାର୍ କଥା ଭଲ ନ ଲାଗିଲା, ଚାଷ ବିଷୟରେ ନ ବୁଝିପାରିବୁ, ତାହେଲେ ତୁ ଗୋଟେ କାମ କରିବୁ, ନିରୀକ୍ଷଣ କରି ସେଥିରେ ଗୋଟେ ମ୍ୟାପ୍ ପ୍ରସ୍ତୁତ କରାଯାଏ, GIS 1.8000। ସେ ମ୍ୟାପ୍ ଦ୍ୱାରା ଦେଖାଯାଏ କୋଉ ମାଟିରେ କୋଉ ଫସଲ କଲେ ଫସଲ ଭଲ ହବ, ଆଉ ମାଟିରେ ଜଳର ପରିମାଣ କେତେ ଅଛି, ଆଉ ସାର କେତେ ପରିମାଣରେ ଦେଲେ ଫସଲ ଭଲ ହବ। ଏଇ ସବୁ ଜିନିଷ LRI ପଦ୍ଧତିରେ ତମକୁ ବୁଝାଇ ଦିଆଯିବ। ଏବେ ଜଳ ବିଭୀଷିକା ଉପରେ ପାଞ୍ଚଟା ବିଷୟରେ ଆମ ମ୍ୟାଡାମ ବୁଝିଲେ। 5ଟି ସଚେତନତା, ସହଭାଗିତା, ସ୍ୱଚ୍ଛତା, ସଂଗଠନ ସମ୍ବଳ। ସଚେତନତା, ଆମେ ଯେକୌଣସି କାମକୁ କରିବା ପ୍ରଥମେ ତା ବିଷୟରେ ଭଲ ଭାବେ ଜାଣିବା ଦରକାର। ତାପରେ ସହଭାଗିତା, ଆମେ ସମସ୍ତେ କାମଟିକୁ ଭଲ ଭାବେ ବୁଝିବା ଓ ସଠିକ ଭାବରେ କରିବା। ତାପରେ ସ୍ୱଚ୍ଛତା ହେଲା ଯେକୌଣସି କାମକୁ ଆମେ କରିବା ପ୍ରଥମେ ପରସ୍ପର ମଧ୍ୟରେ ଟେକ୍ନିକ ଭାବରେ ଆଦାନ ପ୍ରଦାନ କରିବା ଓ ଆର୍ଥିକ ଅନଟନକୁ ସମସ୍ତଙ୍କ ସାମ୍ନାକୁ ଆଣିବା। ତାପରେ ସଂଗଠନ, ଗ୍ରାମ ସ୍ତରୀୟ ବା ବ୍ଲକ ସ୍ତରୀୟ ଅନୁଷ୍ଠାନ ମାନଙ୍କରେ ଯେମିତିକି SHG, FPO, WDCUG, ଏହି ସବୁ ଅନୁଷ୍ଠାନ ମାନଙ୍କରେ ସବୁବେଳେ ଜ୍ଞାନ ଆଦାନ ପ୍ରଦାନ କରାଯାଏ। ଗଠନ, 300ରୁ 400 ଚାଷୀ ପରିବାର ମାନଙ୍କୁ ନେଇ ଗୋଟିଏ କୃଷକ ସଂଗଠନ ଗଠନ କରାଯାଇଛି। ଏହି ସଂଗଠନକୁ ମଜବୁତ କରିବା ପାଇଁ ସରକାର ଆମ୍ଭମାନଙ୍କୁ ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି। ଆପଣମାନେ କେମିତି ଭଲରେ ଚାଷବାସ କରିବେ ଓ ସେସବୁ
ଉଚିତ ଜାଗାରେ ବିନିଯୋଗ କରିବା। ବୁଝିଲେ ତ? ଏବେ ଆମେ 6ଟା ଜ ବିଷୟରେ ଜାଣିବା। ସେ ବିଷୟରେ ସାର୍ ବୁଝେଇବେ। 6ଟା ଜ: ଜଳ, ଜଙ୍ଗଲ, ଜନ୍ତୁ, ଜମି, ଜନ ଆଉ ଜୀବିକା। ପ୍ରଥମେ ଜଳ। ଆଚ୍ଛା, ତମେ ମାନେ କେବେ ଆଗରୁ ଭାବିଥିଲ କି ଦୋକାନରେ ସବୁ ଜଳ ବିକ୍ରି ହବ ବୋଲି? ନାଇଁ ଆଜ୍ଞା। ଏବେ କିନ୍ତୁ ପ୍ରତ୍ୟେକଟା ଦୋକାନରେ ଜଳ ବିକ୍ରି ଚାଲିଛି। ଆଗରୁ କେତେ ଫୁଟ ଖୋଳୁଥିଲେ ଜଳ ବାହାରୁଥିଲା? ଆଜ୍ଞା 10-15 ଫୁଟ ଖୋଳିଥିଲେ ପାଣି କାହିଁରେ କଣ? ଆଉ ଏବେ 50ରୁ 60 ଫୁଟ ଖୋଳିଲେ ବି ଜଳ ମିଳୁନି। କାହିଁକି ଜାଣିଛ? ଜଳ ସରିଗଲାଣି। ଭୂତଳ ଜଳ ତ କମି ଯାଉଛି। ଏସବୁ ପାଇଁ ଦାୟୀ ହେଉଛନ୍ତି ଆମରି ଭଳି କିଛିଟା ଲୋକମାନେ। ଯେତେବେଳେ ବର୍ଷା ହଉଛି, ବର୍ଷା ଜଳ ଯେତେବେଳେ ମାଟି ଉପରେ ପଡୁଛି, ମାଟିର 2 ଇଞ୍ଚ ଉପରକୁ ଉଠିଥିବା ଉର୍ବରତା ସବୁ ଧୋଇ ହେଇ ସେ ପାଣି ସବୁ କୁଆଡେ ଯାଉଛି? ଆଜ୍ଞା ନଦୀ ନାଳ ଦେଇ ସମୁଦ୍ର ମିଶି ଯାଉଛି। ଏଇଠି ତ ଆମେ ଭୁଲ କରୁଛୁ। ଆମ ନିଜ ଗାଁ ଜଳକୁ କେମିତି ଆମ ନିଜ ଗାଁରେ ସାଇତିକିନି ରଖିବା, ସେଥିପାଇଁ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଏଇ ଯେମିତି ପୋଖରୀ, ଆଡ଼ିବନ୍ଧ, ଚେକ୍ ଡ୍ୟାମ ଏମିତି ବିଭିନ୍ନ ପ୍ରକାର ସବୁ ସୁବିଧା ତମ ପାଇଁ ହେଇଛି। ତମେ ଯଦି ସେଇ ସୁବିଧାରେ ସେଇ ଜଳ ଗୁଡାକୁ ସାଇତିକିନି ରଖିଦବ, ଯେତେବେଳେ ଜଳର ଆବଶ୍ୟକ ପଡିବ ସେଇ ଜଳ ବ୍ୟବହାର କରି ତମେ ଫସଲ କରିପାରିବ। ଆଜ୍ଞା। ତାପରେ ତମର କେତେ ଜମି କେତେ ଅଛି? ଆଜ୍ଞା 2 ମାଣ ହବ। ବାଃ, ତା ମାନେ ତ ତମେ ସେଥିରୁ 40ରୁ 50 ହଜାର ଟଙ୍କା ରୋଜଗାର କରୁଥିବ। ନାଇଁ ଆଜ୍ଞା, ଫସଲ ସବୁ ପାଣି ଭିତରେ ନଷ୍ଟ ହେଇଯାଉଛି। ଆଜ୍ଞା ଏତେ ଟଙ୍କା କୁଆଡେ କମଉଛି ଆଜ୍ଞା? ତାହେଲେ ସେଇ ଜମିରୁ କେମିତି 40ରୁ 50 ହଜାର ଟଙ୍କା ତମେ ରୋଜଗାର କରିବ, ସେଇ ବିଷୟରେ ମୁଁ ବୁଝାଇ ଦଉଛି। ତମ ଜମିରେ ଗୋଟେ ପୋଖରୀ ଖୋଳିଦବ। ସେ ପୋଖରୀରେ କିଛି ମାଛ ଛାଡ଼ିଦବ। ଆଉ ପୋଖରୀ ଉପରେ ଭାଡି କରିକି କିଛି କୁକୁଡ଼ା ରଖିଦବ। ଯୋଉ କୁକୁଡ଼ାର ମଳ ଗୁଡାକ ପାଣିରେ ପଡିବ, ତାକୁ ଯଦି ମାଛ ମାନେ ଖାଇବେ, 6 ମାସରେ ବଡ ହଉଥିବା ମାଛ ଗୁଡାକ 3 ମାସ ଭିତରେ ବଡ ହେଇଯିବେ। ତାପରେ ପୋଖରୀ ଭିତରେ କିଛି ବତକ ଛାଡ଼ିଦବ। ବତକର ସପ୍ତାହରେ ମାଛର ଆଉ ଚୋରି ହେବାର ସମ୍ଭାବନା କମିଯିବ। ତାପରେ ପୋଖରୀ ଗୁଡାରେ ବିଭିନ୍ନ ପ୍ରକାର ପନିପରିବା ଗଛ, ଯେମିତିକି ଅମୃତଭଣ୍ଡା, ଲେମ୍ବୁ, ଲଙ୍କା, ନଡିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଲଗାଇ ଦେଇ ପାରିବ। ସେ ଗଛ ପନିପରିବା ସବୁ ବିକି ତମେ ସେଥିରୁ ବି ଲାଭବାନ ହେଇପାରିବ। ମାଛ ବିକିବ, କୁକୁଡ଼ା ବିକିବ, ପନିପରିବା ବିକିବ। ତାପରେ ରହିଲା ଜନ୍ତୁ। ଜନ୍ତୁ କହିଲେ ଯେମିତି ଗାଈ, ଛେଳି, ମେଣ୍ଢା, ଏମାନଙ୍କର ଠିକ ଭାବରେ ଯତ୍ନ ନେବ, ସେମାନଙ୍କର ପାଳନ କରିବ। ଗାଈ ଯଦି ତମେ ପାଳିଦବ, ଗାଈ କ୍ଷୀର ଦବ, ସେ କ୍ଷୀରକୁ ବିକିକି ତମେ ଲାଭବାନ ହେଇପାରିବ। ଛେଳି ବିକିଲେ, ଛେଳି ପାଳିଲେ ତାକୁ ବିକିବ, ମେଣ୍ଢା ପାଳିଲେ ତାକୁ ବିକିବ। ଏମିତି ବିଭିନ୍ନ ପ୍ରକାର ଚାଷ କରିପାରିବ। ତାପରେ ରହିଲା ଜନ। ଜନ କହିଲେ ଯେମିତି ଛୋଟ ଛୁଆ ମାନଙ୍କୁ ଆମେ ଦାୟିତ୍ୱରେ ସ୍କୁଲ ଛାଡୁଛୁ, ଆମର ଯୋଉ ମା ମାଉସୀ ମାନେ ରହିଲେ, ସେମାନଙ୍କର ଗୋଟେ ଗୋଟେ ଗ୍ରୁପ ଅଛି, SSG ଗ୍ରୁପ। ସେ ଗ୍ରୁପ ମାଧ୍ୟମରେ ତମ ମାନଙ୍କୁ ଟ୍ରେନିଂ ଦିଆଯାଏ, ମେସିନ ଯୋଗାଇ ଦିଆଯିବ। ଏଇ ଯେମିତି ସିଲେଇ ମେସିନ, ଅଗରବତୀ ମେସିନ, ତାପରେ ଆମର ଖଲିପତ୍ର ମେସିନ। ଯଦି ତମ ଭିତରେ କିଛି ଶିଖିବାର ଆଶା ଅଛି ବା କଳା ଅଛି, ତମକୁ ଚାଷବାସ ବିଷୟରେ ବି ଟ୍ରେନିଂ ଦିଆଯିବ। ଏଇ ଯେମିତି ବନରାଜ କୁକୁଡ଼ା ଚାଷ, ଛତୁ ଚାଷ, ମାଛ ଚାଷ, ଏଇ ସବୁ ଯଦି ତମେ ବୁଝିଥିବ, ତାହେଲେ ତମକୁ ଆଉ ବାହାରକୁ ଦାଦନ ଖଟିବା ପାଇଁ ନିଜ ଗାଁ ମାଟି ଛାଡି ଯିବାକୁ ପଡିବ ନାହିଁ। ଜୀବିକା ବଞ୍ଚିବା ପାଇଁ ଏତିକ କାଫି। ତାପରେ ତମେ ଗଛ କାଟ। ଆଜ୍ଞା ବେଳେ ବେଳେ ଯଦି ଦରକାର ପଡେ କି ଜଙ୍ଗଲକୁ ଯାଏ, ଗଛ କାଟେ। ତମେ ମାନେ ଜାଣିଛ ତମେ କେତେ ବଡ ଭୁଲ କରୁଛ? ଆରେ ଗଛ କାଟିବା ଦ୍ୱାରା ଜଙ୍ଗଲ ନଷ୍ଟ ହଉଛି। ଜଙ୍ଗଲରେ ଥିବା ଔଷଧୀୟ ଗଛ ଗୁଡାକ ସବୁ ନଷ୍ଟ ହେଇଯାଉଛି। ସେଇଥିପାଇଁ ବେଳ ଥାଉ ଥାଉ ସୁଧୁର ଚାହ। ତମେ କଣ ଚାହୁଁଛ? ଆମ ଆଗାମୀ ପିଢି ଯୋଉ ଛୋଟ ଛୁଆ ମାନେ ସ୍କୁଲ ଯିବେ, ସେ କଣ ଅକ୍ସିଜେନ ମାସ୍କ ଆଉ ସିଲିଣ୍ଡର ନେଇ ସ୍କୁଲ ଯିବେ? ଆଜ୍ଞା ଏ ଘଟଣା ଲାଗୁଛି। ସେଇଥିପାଇଁ ପ୍ରତ୍ୟେକଟି ସପ୍ତାହରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ବୁଝିପାରିଲେ ତ? ଆଜ୍ଞା। ଆଉ ଏଇ ଯୋଉ ଆମ ଚାଷୀ ଭାଇ ମାନେ ରହିଲେ, ସେମାନଙ୍କୁ ତ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ରିହାତିରେ ବିଭିନ୍ନ ପ୍ରକାର ମେସିନ ଯୋଗାଇ ଦିଆଯାଉଛି। ଯୋଉ ମେସିନ 10 ଜଣଙ୍କ କାମ ଏକୁଟିଆ କରିବ, ପୁଣି ଗୋଟିଏ ଦିନରେ। ମୋର ପାୱାର ଟେଲର ଅଛି, ପମ୍ପ ହାଉସ ଅଛି, ଧାନ କଟା ମେସିନ, ମୁଁ ସବୁ ରିହାତି ମୂଲ୍ୟରେ ପାଇଛି ନା। ଆଉ ଏଇ ଦେଖ ତମ ଗାଁର ସାନ୍ତେ ତମ ଆଖି ଆଗରେ ଗୋଟେ ଉଦାହରଣ। ତାଙ୍କ ଠାରୁ ବୁଝି ନେବ। ଆମେ ଯୋଉ କଥା ସବୁ କହିଗଲୁ, ତାକୁ ଯଦି ତମେ କାମରେ ଲଗେଇବ, ଜୀବିକା ବଞ୍ଚିବା ପାଇଁ ତମ ଜୀବନଟା ବହୁତ ସରଳ ହେଇଯିବ। ଆଜ୍ଞା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁ ମୂଲ୍ୟ ସମସ୍ୟାରେ ଆମ ଭାଇ ଭଉଣୀମାନଙ୍କୁ ଏତେ ସୁନ୍ଦର ବୁଝେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣ ଏବେ ଆସିପାରନ୍ତୁ। ନମସ୍କାର। ଆଜ୍ଞା ନମସ୍କାର। ଆଉ ତମେ ତ ସବୁ ବୁଝିଲ, ତମେ ଯାହା ବୁଝିଲ ଆମ ସାହି ପଡିଶା ପଞ୍ଚାୟତର ଭାଇ ମାନଙ୍କୁ ସମସ୍ତଙ୍କୁ ବୁଝେଇଦବ।